ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେବେ ଜାଣିଛନ୍ତି ଉଜ୍ଜୈନର ମହାକାଲେଶ୍ୱର ମନ୍ଦିରର ରହସ୍ୟ ବିଷୟରେ? ମଧ୍ୟପ୍ରଦେଶର ଉଜ୍ଜୈନରେ ମନ୍ଦିର ଅବସ୍ଥିତ। ଶୁକ୍ରଜୀଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। 12 ମାସ ଯାକଙ୍କର ଭିଡ଼ ଲାଗିଥାଏ। କିନ୍ତୁ ଆପଣମାନେ ଏହି ମନ୍ଦିର ଭିତରର ଯାହାକୁ କେହି ବି ଜାଣିନାହାନ୍ତି। ଆସନ୍ତୁ ତାହେଲେ ଜାଣିବା ଏହି ରହସ୍ୟ ବିଷୟରେ। ଭଗବାନ ଶିବଙ୍କର ଏହି ଜ୍ୟୋତିର୍ଲିଙ୍ଗର ଶିଙ୍ଗାର ଭସ୍ମ ଆଉ ଭାଙ୍ଗ ଦ୍ୱାରା କରାଯାଏ। ଏହି ଭସ୍ମ ଆରତୀ ବିଶ୍ୱ ପ୍ରସିଦ୍ଧ ଅଟେ। ଏହାକୁ ମହାକାଲ କୁହାଯିବାର କାରଣ ଏହା ଯେ ପ୍ରାଚୀନ କାଳରେ ଏହିଠାରୁ ହିଁ ସାରା ବିଶ୍ୱର କାଳ ସମୟର ନିର୍ଦ୍ଧାରଣ ହେଉଥିଲା। ତେଣୁ ଏହାକୁ ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ପୁରାଣ ଅନୁସାରେ ଅବନ୍ତିକା ଅର୍ଥାତ୍ ଉଜ୍ଜୈନ ମହାକାଳକୁ ବହୁତ ପସନ୍ଦ ଥିଲା। ଏକ ସମୟରେ ଅବନ୍ତିକା ନଗରୀର ଏକ ବ୍ରାହ୍ମଣ ବସବାସ କରୁଥିଲା, ଯାହାର ଚାରିଟା ପୁତ୍ର ଥିଲେ। ସେଠାରେ ଦୂଷଣ ନାମକ ଏକ ରାକ୍ଷସ ଆତଙ୍କ ଖେଳେଇଥିଲା। ସେହି ରାକ୍ଷସ ସବୁ ନଗରବାସୀମାନଙ୍କୁ ପୀଡ଼ା ଦେଉଥିଲା। ସେହି ରାକ୍ଷସ ଠାରୁ ରକ୍ଷା କରିବ ବୋଲି ଭଗବାନ ଶିବଙ୍କୁ ପୂଜା କରିବାକୁ ଲାଗିଲେ ସେହି ବ୍ରାହ୍ମଣ ଜଣକ। ଆଉ ଭଗବାନ ଶିବଙ୍କର ସେହି ବ୍ରାହ୍ମଣର ତପସ୍ୟାରେ ସନ୍ତୁଷ୍ଟ ହୋଇ ଧରତୀକୁ ଚିରି ତା ଭିତରୁ ବାହାରକୁ ମହାକାଲ ରୂପରେ ଆସିଲେ। ମହାକାଲେଶ୍ୱର ରାକ୍ଷସକୁ ବଧ କରି ନଗରୀକୁ ରକ୍ଷା କଲେ। ଆଉ ନଗରବାସୀ ଭଗବାନ ଶଙ୍କରଙ୍କୁ ସେଇ ଜାଗାରେ ସବୁଦିନ ରହିବା ପାଇଁ ପ୍ରାର୍ଥନା କଲେ। ତାଙ୍କ କଥା ଶୁଣି ଭଗବାନ ଶିବ ମହାକାଲ ଜ୍ୟୋତିର୍ଲିଙ୍ଗ ରୂପରେ ସେଠାରେ ବିରାଜମାନ ହେଲେ। ସେହି ଦିନଠାରୁ ମାନ୍ୟତା ଅଛି ଯେ ମହାକାଲ ବାବାଙ୍କର ଭସ୍ମ ଆରତୀରେ ଯେଉଁମାନେ ଉପସ୍ଥିତ ରୁହନ୍ତି, ସେମାନଙ୍କର ସବୁ ମନସ୍କାମନା ପୂରଣ ହୁଏ। ଏହା ବିନା ଆପଣମାନଙ୍କୁ ଦର୍ଶନର ପୁରା ଫଳ ପ୍ରାପ୍ତି ହୁଏ ନାହିଁ। ଏଠାରେ ପ୍ରତିଦିନ ସକାଳେ ମହାକାଲଙ୍କର ଭସ୍ମ ଆରତୀ ହୋଇଥାଏ ଆଉ ତାପରେ ଭଗବାନଙ୍କର ଶୃଙ୍ଗାର ହୋଇଥାଏ ଆଉ ଭଗବାନଙ୍କୁ ଆବିର୍ଭୂତ କରାଯାଏ। ବହୁତ ବର୍ଷ ପୂର୍ବେ ଏହି ଭସ୍ମ ଆରତୀ ପାଇଁ ଶ୍ମଶାନରୁ ଭସ୍ମ ଆଣିବାର ପରମ୍ପରା ଥିଲା, କିନ୍ତୁ ଏବେ ଆଉ ଏହି ପରମ୍ପରା ନାହିଁ। ଏବେ କିନ୍ତୁ କପିଳା ଗାଈର ଗୋବର, ଶମି, ପିପଲ, ପଳାଶ, ଅମଲଦାସ ଏପରି କେତେ ଗଛର କାଠରୁ ପ୍ରସ୍ତୁତ ଭସ୍ମ ଦ୍ୱାରା ଭଗବାନଙ୍କର ଆରତୀ ସମ୍ପୂର୍ଣ୍ଣ କରାଯାଉଛି। ଭସ୍ମ ହେଉଛି ସୃଷ୍ଟିର ସାର, ତେଣୁ ପ୍ରଭୁ ସର୍ବଦା ଏହାକୁ ଧାରଣ କରି ରୁହନ୍ତି। ଏଠାରେ ମହିଳାମାନଙ୍କୁ ଆରତୀ ସମୟରେ ଓଢ଼ଣା ଦେବାର ପରମ୍ପରା ଅଛି। ତେଣୁ ମହିଳାମାନେ ଏହି ଆରତୀକୁ ଦେଖନ୍ତି ନାହିଁ। ପୂଜାରୀମାନେ ମଧ୍ୟ ଏହି ଆରତୀ ଏକ ଧୋତି ଦ୍ୱାରା ହିଁ କରନ୍ତି। ଭସ୍ମକୁ ନେଇ ବହୁତ ମାନ୍ୟତା ଏଠାରେ ଅଛି। ଭଗବାନ ଶିବଶମ୍ଭୁ ହେଉଛନ୍ତି ଶ୍ମଶାନର ସାଧକ। ତେଣୁ ଶ୍ମଶାନ ଭସ୍ମ ଦ୍ୱାରା ହିଁ ତାଙ୍କର ଆରାଧନା କଲେ ସେ ସନ୍ତୁଷ୍ଟ ହୁଅନ୍ତି। ଆଉ ଏଇ ଭସ୍ମକୁ ପ୍ରସାଦ ରୂପରେ ଗ୍ରହଣ କଲେ ସବୁ ରୋଗରୁ ମୁକ୍ତି ମିଳେ। ତାହେଲେ ଆସନ୍ତୁ ଜାଣିବା ଏହି ମହାକାଲ ମନ୍ଦିରର ରହସ୍ୟ ବିଷୟରେ। ଏଠାରେ ଆରତୀ ବୁକିଂ ଅନଲାଇନରେ ହୋଇଥାଏ। ବିନା ବୁକିଂରେ ଏଠାରେ ଦର୍ଶନ ମିଳିବା ସମ୍ଭବ ନୁହେଁ। ଏହା ଦର୍ଶନ କରିବା ପରେ ଜୁନା ମହାକାଳ ମନ୍ଦିର ଦର୍ଶନ କରିବା ନିହାତି ଜରୁରୀ। ନହେଲେ ମହାକାଳ ଦର୍ଶନର କିଛି ପୁଣ୍ୟ ପ୍ରାପ୍ତି ହୁଏ ନାହିଁ। ଏହି ଜ୍ୟୋତିର୍ଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତଳେ ମହାକାଲେଶ୍ୱର ମନ୍ଦିର, ମଝିରେ ଓମକାରେଶ୍ୱର ମନ୍ଦିର ଆଉ ସବୁଠୁ ଉପରେ ନାଗଚନ୍ଦ୍ରେଶ୍ୱର ମନ୍ଦିର। ଆଉ ନାଗଚନ୍ଦ୍ରେଶ୍ୱର ମନ୍ଦିର ଦର୍ଶନ ବର୍ଷକୁ ମାତ୍ର ଥରେ ହିଁ ନାଗପଞ୍ଚମୀ ଦିନ ହିଁ ହୋଇଥାଏ। ଏମିତି ମାନ୍ୟତା ଅଛି ଯେ ଉଜ୍ଜୈନ ନଗରୀର ଜଣେ ହିଁ ସର୍ବସର୍ବା, ସେ ହେଉଛନ୍ତି ମହାକାଲେଶ୍ୱର ବାବା। ରାଜା ବିକ୍ରମାଦିତ୍ୟଙ୍କ ଶାସନ ପରେ ପରେ ଏଠାରେ କୌଣସି ରାଜାଙ୍କର ଶାସନ ନାହିଁ। ଆଉ ଏଠାରେ କୌଣସି ରାଜା ରାତ୍ରି ରହିପାରନ୍ତି ନାହିଁ। ଅର୍ଥାତ୍ କୌଣସି ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏଠାରେ ରାତ୍ରିରେ ରହିବାକୁ ଚାହିଁଲେ ସେମାନେ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼େ। ଭଗବାନ ମହାକାଲଙ୍କର ଗର୍ଭଗୃହରେ ଏକ ବିଶାଳ ଦକ୍ଷିଣମୁଖୀ ଶିବଲିଙ୍ଗ ଅବସ୍ଥିତ। ମାତା ପାର୍ବତୀ, ଗଣେଶ, କାର୍ତ୍ତିକଙ୍କ ପ୍ରତିମା ମଧ୍ୟ ଏଠାରେ ଅବସ୍ଥିତ। ଏଠାରେ ଏକ ନନ୍ଦୀଦୀପ ସ୍ଥାପିତ ହୋଇଛି, ଯାହାକି ସବୁବେଳେ ଜଳୁଥାଏ। ଏଠାରେ ହରିସିଦ୍ଧି ମନ୍ଦିର ବି ଅବସ୍ଥାପିତ। ଏହା ଦେବୀଙ୍କର 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ। ଏଠାରେ କାଳଭୈରବ ମନ୍ଦିର ବି ଅବସ୍ଥିତ। ଏଠାରେ ଭଗବାନଙ୍କୁ ପ୍ରସାଦ ରୂପରେ ମଦିରା ଚଢ଼ାଯାଏ। ଏଠାରେ ଗୋପାଳ ମନ୍ଦିର, ମଙ୍ଗଳନାଥ ମନ୍ଦିର ବି ବହୁତ ପ୍ରସିଦ୍ଧ। ଯାହାର ମଙ୍ଗଳ ଦୋଷ ଥାଏ, ସେମାନେ ଏହି ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି ଆଉ ତାଙ୍କର ମଙ୍ଗଳ ଦୋଷ ଦୂର ହୁଏ। ତେଣୁକରି ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। Thank you.